ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଭିଆଇପିକେ ୟୁଟ୍ୟୁବ ଚ୍ୟାନେଲର ନୂଆ ଏକ ଭିଡିଓକୁ। କଣ ଆପଣ ଓଜନକୁ ନେଇ ଚିନ୍ତିତ ଅଛନ୍ତି କି? ତାହେଲେ ଏଇ ଭିଡିଓଟି ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଖାଦ୍ୟର ସ୍ୱାଦ ବୃଦ୍ଧି କରିବା ସହ ଓଜନ ହ୍ରାସ କରିବାରେ ଜିରା ବେଶ ଉପଯୋଗୀ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଓଜନ ହ୍ରାସ ହେବା ସହିତ ଜିରା ପାଣି ପିଇବା ଦ୍ୱାରା କଣ ସବୁ ଲାଭ ହୋଇଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ ଜିରା ପାଣି ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ବ୍ୟସ୍ତବହୁଳ ଜୀବନ ଯୋଗୁଁ ଆପଣ ଜିମ୍ ଯିବାକୁ ବା ଅନ୍ୟ କୌଣସି ପ୍ରକାର ବ୍ୟାୟାମ କରିବାକୁ ସମୟ ପାଉନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ନିୟମିତ ଖାଲି ପେଟରେ ଜିରା ପାଣି ପିଇବା ଦ୍ୱାରା ଆପଣ ନିଜର ଓଜନ ହ୍ରାସ କରିପାରିବେ। ହଜମ ଶକ୍ତି ବଢାଇଥାଏ ଜିରା ପାଣି। ଏଥିରେ ଆଣ୍ଟି ଅକ୍ସିଡାଣ୍ଟ, ଭିଟାମିନ ଓ ସି ମିନେରାଲ ବହୁତ ଥିବାରୁ ଏହା ପାଚନ କ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଏହା ବ୍ୟତୀତ ଏହାକୁ ପିଇଲେ ବାନ୍ତି ସମସ୍ୟା, ଗ୍ୟାସ ଓ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର ହୋଇଥାଏ। ଜିରାରେ ବହୁ ପରିମାଣରେ ଆଣ୍ଟି ଅକ୍ସିଡାଣ୍ଟ ଥିବାରୁ ଏହା ଶରୀରର ବିଷାକ୍ତ ପଦାର୍ଥ ନିଷ୍କାସନ କରିବାରେ ସହାୟକ ହୋଇଥାଏ। ରାତିରେ କିଛି ଜିରା ଅଳ୍ପ ପାଣିରେ ବତୁରାଇ ସକାଳେ ଖାଲି ପେଟରେ ସେହି ଜିରା ପାଣିକୁ ପିଇବା ଦ୍ୱାରା ଏସିଡିଟି ଓ ଗ୍ୟାସ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଜିରା ପାଣିରେ ପ୍ରଚୁର ମାତ୍ରାରେ ଆଇରନ୍ ଥିବାରୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏହା ସହିତ ଏଥିରେ ଥିବା ଭିଟାମିନ ଏ ଓ ଭିଟାମିନ ସି ମଧ୍ୟ ଆଣ୍ଟି ଅକ୍ସିଡାଣ୍ଟ ଗୁଣଯୁକ୍ତ ଅଟେ। ଜିରା ପାଣି ପିଇଲେ ଶରୀରରେ ମେଟାବଲିଜମ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ଏହା ସହିତ ସକାଳେ ଖାଲି ପେଟରେ ଏକ ଗ୍ଲାସ ଜିରା ପାଣି ପିଇଲେ ଦିନରେ ବାରମ୍ବାର ଭୋକ ଲାଗେ ନାହିଁ। ଜିରା ପାଣି ପାଚନ କ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଏହି ସବୁ କାରଣରୁ ଏହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଜିରା ଶରୀରରେ କୋଲେଷ୍ଟ୍ରଲ ତିଆରି ହେବାକୁ ଦିଏ ନାହିଁ। ଏହା ସହିତ ଶରୀରରେ ଚର୍ବିର ପରିମାଣ କମ ହେବାରେ ମଧ୍ୟ ସହାୟକ ହୋଇଥିବାରୁ ହାର୍ଟ ଆଟାକ ଭଳି ସମସ୍ୟା ଉପଜିବା ଆଶଙ୍କା କମ ହୋଇଥାଏ। ଆସନ୍ତୁ ଜାଣିବା ଜିରା ପାଣି କିଭଳି ପ୍ରସ୍ତୁତ କରିବେ। ଜିରା ପାଣି ପ୍ରସ୍ତୁତ କରିବା ଅତ୍ୟନ୍ତ ସହଜ। ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ ପାଣିରେ ଏକ ବଡ ଚାମଚ ଜିରା ବତୁରାଇ ଦିଅନ୍ତୁ। ସକାଳେ ଜିରାକୁ ଛାଣି ଅଲଗା କରି ଦିଅନ୍ତୁ ଓ ଏଇ ପାଣି ପିଅନ୍ତୁ। ଏହି ପାଣିକୁ କିଛି ସମୟ ଫୁଟାଇ ଆପଣ ଗରମ ଗରମ ମଧ୍ୟ ପିଇ ପାରିବେ। ଏହା ସହିତ ଜିରା ପାଣିରେ କିଛି ଲେମ୍ବୁ ରସ ମଧ୍ୟ ମିଶାଇ ପିଇ ପାରିବେ। ଜିରା ପାଣି ସବୁଦିନ ସକାଳେ ଖାଲି ପେଟରେ ପିଇବା ଆବଶ୍ୟକ। ଫ୍ରେଣ୍ଡସ୍, ଏବେ ଆପଣ ଜାଣିଗଲେ ଜିରା ପାଣିର ଉପକାରିତା ବିଷୟରେ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, like, comment, share and subscribe କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆପଣଙ୍କ ପାଇଁ ନେଇ ଆସିବି ଏକ ନୂଆ ଭିଡିଓ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।